ମୋ ପୁଅ ପାଇଁ ଆଜି ଗୋଟେ ସ୍ପେଶାଲ୍ ପାର୍ସଲ୍ ଆସିଲା। ନମସ୍କାର ସାଙ୍ଗମାନେ, ଆଜି ଭିଲେଜ୍ ଲାଇଫ୍ ସିରିଜ୍ର ଡେ 3। ବାପଘର ହେଉ କି ଶାଶୁଘର, ସାନ ଝିଅର କାମ କରିବାଟା ତ ବାଧ୍ୟତାମୂଳକ। ଭାବିଥିଲି ବାପଘରେ ଆସି ଆରାମ କରିବି, କିନ୍ତୁ ମାଆର ଦୁଃଖ ଦେଖି ସକାଳ କାମରେ ଟିକେ ସାହାଯ୍ୟ କଲି। ମୋ ପୁଅର ଉଠିବା ସମୟ ହେଇଯାଇଥିଲା, କିନ୍ତୁ ସେ କୁମ୍ଭକର୍ଣ୍ଣ ଭଳି ଶୋଇଥିବାର ଦେଖି ମୁଁ ଚାଲିଲି ଦାନ୍ତ ଘଷିବାକୁ। ତାପରେ ପୁଅର ବିଛଣା ସଜାଇ ପୁଅକୁ ଉଠେଇଲି, ତା ସହ ଟିକେ ଖେଳିଲି, ତାକୁ ଆଣି ବାହାରେ ଶୁଆଇଲି। ବାହାରେ କେତେ ଗଛପତ୍ର ଦେଖି ସେ ଖୁସି ହୁଏ। ତାପରେ ତାକୁ ଖେଳିବାକୁ ଛାଡ଼ିଦେଇ ମୁଁ ଚାଲିଲି ପାର୍ସଲ ଖୋଲିବାକୁ। ଆଗକୁ ଜନ୍ମାଷ୍ଟମୀ ଆସୁଛି, ସେଥିପାଇଁ ମୋ ପୁଅ ପାଇଁ କ୍ରିଷ୍ଣାର ଡ୍ରେସ୍ ମଗେଇଥିଲି। ସେଥିରେ ଗୋଟେ କୁର୍ତ୍ତା ଥିଲା, ଧୋତି ପ୍ୟାଣ୍ଟଟିଏ ଥିଲା, ସୁନ୍ଦର ମୁକୁଟଟିଏ ଥିଲା, ତା ସହ ମୟୂର ଚନ୍ଦ୍ରିକାଟିଏ ମଧ୍ୟ ଥିଲା, ମୋତି ଲଗା ହାର ସହ ଚିପା କାନଫୁଲ ଥିଲା। ବଇଁଶୀଟା ଖୁବ୍ ସୁନ୍ଦର ଥିଲା। ତା ସହ ଗୋଟେ ରାଧା ନାମ ଥିବା ଅଙ୍ଗବସ୍ତ୍ର ମଧ୍ୟ ଥିଲା। ଓଭରଅଲ୍ ସବୁ ବହୁତ ସୁନ୍ଦର ଥିଲା। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଜୟ ଶ୍ରୀକୃଷ୍ଣ ନିହାତି ଲେଖନ୍ତୁ।